କେହି ଜଣେ ଖୁବ୍ ସୁନ୍ଦର କଥା କହିଛି କି କେବେ ଅର୍ଥର ଲୋଭ ରଖନ୍ତୁ ନାହିଁ। କିଏ ଜାଣେ ଆଜି ଯିଏ ରାଜସିଂହାସନରେ ବସିଛି କାଲି ସିଏ ରାସ୍ତାର ଭିକାରୀ ବି ହୋଇଯାଇପାରେ। ଆଉ ଆଜି ଯିଏ ରାସ୍ତାର ଭିକାରୀ ହୋଇଛି କାଲି ହୁଏତ ତା ପାଇଁ ରାଜସିଂହାସନ ଥୁଆ ହୋଇଥାଇପାରେ। ନମସ୍କାର ଶ୍ରୋତାବନ୍ଧୁ, ମୁଁ ସତ୍ୟଜିତ ସାମନ୍ତରାୟ ଆପଣଙ୍କ ନିକଟରେ ଛୋଟ ଏକ କାହାଣୀକୁ ନେଇ। ଶ୍ରୋତାବନ୍ଧୁ, ଏ କାହାଣୀ ହେଉଛି ଜଣେ ବଡ଼ ଧନୀ ବ୍ୟକ୍ତିଙ୍କର। ଏଇ ଯେଉଁ ଧନୀ ବ୍ୟକ୍ତି ଏଙ୍କର ବହୁତ ସାରା ଇଣ୍ଡଷ୍ଟ୍ରି ଥିଲା, ବହୁତ ସାରା ଶିଳ୍ପ କଳ କାରଖାନା ଏସବୁ ରହିଥିଲା। ତାଙ୍କ ପାଖରେ ଅର୍ଥର କୌଣସି ଅଭାବ ନଥିଲା। ପାଖରେ ଚାକର ବାକର ଶହ ଶହ ସଂଖ୍ୟାରେ ଗାଡ଼ି ମଟର ସବୁ ରହିଥାଏ। ପ୍ରାୟ ପ୍ରତ୍ୟେକ ବଡ଼ ବଡ଼ ସହରରେ ତାଙ୍କର ଜାଗା ବାଡ଼ି ଏବଂ କୋଠା ସବୁ ରହିଥାଏ। ସେଦିନେ କାରରେ ଯାଉଛନ୍ତି, ତାଙ୍କର ଯେଉଁ କାରର ଟେପ୍ ରେକର୍ଡର ଲାଗିଛି ସେଥିରେ କିଛି ପ୍ରବଚନ ଚାଲୁଥାଏ। ଜଣେ ଭାରତର ବଡ଼ ସନ୍ଥ ଏହି ପ୍ରବଚନଟି ଦେଉଥାନ୍ତି। ଯେମିତି ଆମେ କାରରେ ଗଲାବେଳେ ରେଡ଼ିଓ ଶୁଣନ୍ତି ବା ଆମେ ଯେମିତି ଗୀତ ଶୁଣନ୍ତି, ସେମିତି ତାଙ୍କ ଗାଡ଼ିରେ ଗୋଟେ ଧାର୍ମିକ ପ୍ରବଚନ, ଧାର୍ମିକ ବାର୍ତ୍ତା ଲାଗିଥାଏ, ଯାହାକୁ ସେ ଶୁଣି ଶୁଣି ଯାଉଥାନ୍ତି। ଏଇ ଯେଉଁ ସନ୍ଥ ଧାର୍ମିକ ପ୍ରବଚନ ଦେଉଥାନ୍ତି, ସେ କହୁଥାନ୍ତି ଏ ଦୁନିଆରେ କ'ଣ ଅଛି, ଏ ସବୁ ମୋହମାୟାର ସଂସାର। ଏ ମୋହମାୟା ସଂସାରରେ ଯାହା କରିବାର ଅଛି ଭଲ କାମ କରନ୍ତୁ, କିଛି ଆପଣ ନେଇକି ଯିବେନି। ଯାହା ଅର୍ଜନ କରିଥିବେ, ଯାହା ଆପଣ ରୋଜଗାର କରିଥିବେ, ସବୁ ଏଇଠି ଛାଡ଼ି ପାର୍ଥିବ ଶରୀର ଦିନେ ଉପରକୁ ଉଡ଼ିଯିବ। ଏ କଥା ସେ ଧନୀ ବ୍ୟକ୍ତିଙ୍କ ମନକୁ ଖୁବ୍ ଲାଗିଲା। ଯେଉଁମାନେ ଧନୀ ବ୍ୟକ୍ତି ଥାନ୍ତି ସେମାନେ କୌଣସି ନା କୌଣସି ଉପାୟରେ ଜିଦଖୋର ମନୋବୃତ୍ତିର ହୋଇଥାନ୍ତି। ସେ ମନେ ମନେ ଭାବିଲେ, ମୁଁ ଯେଉଁ ଏତେ କଷ୍ଟ କରିକି ଅର୍ଥ ରୋଜଗାର କରୁଛି, ଏ ଅର୍ଥ ସବୁ ମୁଁ କ'ଣ କରିବି? ମୁଁ ଯେତେବେଳେ ମରିଯିବି ମୁଁ ଏ ଅର୍ଥକୁ ମଧ୍ୟ ସାଙ୍ଗରେ ନେଇକି ଯିବି। ଏଭଳି କଥା ଚିନ୍ତା କରୁଛନ୍ତି କି ସେ ଯାଇ ନିଜ ଫ୍ୟାକ୍ଟ୍ରି ଗେଟ୍ ପାଖରେ ପହଞ୍ଚିଗଲେ, ତାଙ୍କ ଶିଳ୍ପ କାରଖାନାର ଗେଟ୍ ପାଖରେ ପହଞ୍ଚିଗଲେ ଏବଂ ସେଦିନ ଏ କଥା ତ ତାଙ୍କ ମୁଣ୍ଡରେ ଘାରି ହେଉଛି, ତେଣୁ ସବୁ କର୍ମଚାରୀଙ୍କୁ ଡାକି ଏକାଠି କଲେ। ଏଇ ଯେଉଁ ଧନୀ ବ୍ୟକ୍ତି ଥାଆନ୍ତି, ଇଏ କହିଲେ ଯେ ଯିଏ ମୋତେ ସ୍ୱର୍ଗକୁ ମୋର ଯାହା ଧନ ସମ୍ପତ୍ତି ଅଛି ବୋହି ନେବାର ଉପାୟ ବତେଇବ, ମୁଁ ତାକୁ 1 କୋଟି ଟଙ୍କା ପ୍ରଦାନ କରିବି। ଏକଥା ଶୁଣି ସମସ୍ତେ ମନେ ମନେ ହସିବାକୁ ଲାଗିଲେ ଏବଂ ସମସ୍ତେ ଭାବିଲେ ଧନୀ ବ୍ୟକ୍ତି, ଏ ଯେଉଁ ମାଲିକ, ୟାଙ୍କର ମୁଣ୍ଡ ବୋଧେ ଖରାପ ହେଇଗଲାଣି, ଇଏ ପାଗଳ ହେଇଗଲେଣି। ଏତେ ଗୁଡ଼ାଏ ପଇସା ତାଙ୍କୁ ହୁଏତ ପାଗଳ କରିଦେଇଛି। ସମସ୍ତେ ନୀରବ, ଘରେ ପହଞ୍ଚି ବିଶ୍ରାମ ନେଉଛନ୍ତି କି ସବୁବେଳେ ତାଙ୍କ ମୁଣ୍ଡରେ ସେଇ ସନ୍ଥଙ୍କର କଥାଟି କାନ ପାଖରେ ଗୁଞ୍ଜରିତ ହେଉଥାଏ। ଭଲ କାମ କର, ଉପରକୁ କିଛି ନେଇକି ଯାଇପାରିବନି। ବାରମ୍ବାର ଏଇ କଥାଟି ତାଙ୍କ ଭିତରେ ଆନ୍ଦୋଳନ ସୃଷ୍ଟି କରୁଥାଏ। ଗୋଟେ ସପ୍ତାହ ପରେ ପୁଣି ସେ ସମସ୍ତଙ୍କୁ ଏକାଠି କଲେ ଆଉ କହିଲେ ଯେ ଯିଏ ମୋତେ ସ୍ୱର୍ଗକୁ ମୋର ସବୁ ଧନ ସମ୍ପତ୍ତି ଟଙ୍କା ପଇସା ସବୁ ନେଇଯିବାର ଉପାୟ ବତାଇବ, ମୁଁ ତାକୁ 5 କୋଟି ଟଙ୍କା ଦେବି। ଏକଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଚାହୁଁ ଚାହୁଁ ଏକଥା ବିଜୁଳି ବେଗରେ ସହର ସାରା ପ୍ରଚାର ହୋଇଗଲା। ଜଣେ ଅଜଣା ବ୍ୟକ୍ତି ଶିଳ୍ପପତିଙ୍କ ପାଖରେ ଆସି ପହଞ୍ଚିଗଲେ। କହିଲେ ଯେ ସ୍ୱର୍ଗକୁ ଏସବୁ ଧନ ସମ୍ପତ୍ତି ନେବାର ଉପାୟ ମୁଁ ବତେଇଦେବି। ଶିଳ୍ପପତି ଭାରି ଖୁସି ହୋଇଗଲେ। କହିଲେ ଯାହା ହଉ, ଏତେ ଦିନ ପରେ ମୋତେ ଜଣେ ଆସି ଦେଖା କରି ମୋତେ ସେ ସ୍ୱର୍ଗକୁ ସବୁ ଜିନିଷ ନେବାର ଉପାୟ ବତେଇଦେବ। ଭାରି ଆନନ୍ଦର ସହ ଉତ୍କଣ୍ଠାର ସହ ପଚାରିଲେ, ତେବେ କୁହନ୍ତୁ କିପରି ଏଇ ଯେଉଁ ଧନ ସମ୍ପତ୍ତି ସବୁ ଅର୍ଜନ କରୁଛି, ଏଇ ଯେଉଁ ସବୁ କୋଠା ବାଡ଼ି ବଙ୍ଗଳା ସବୁ ଯେଉଁ କରିଛି, ଗାଡ଼ି ଘୋଡ଼ା କରିଛି, ଏକୁ ମୁଁ ସ୍ୱର୍ଗକୁ କେମିତି ନେଇକି ଯିବି? ଅଜଣା ବ୍ୟକ୍ତି କହିଲେ, ଦେଖନ୍ତୁ ସାହେବ, ଆପଣ ତ ପୃଥିବୀ ସାରା ସବୁଆଡ଼େ ବୁଲୁଛନ୍ତି। ଯଦି ଆପଣଙ୍କୁ ବର୍ତ୍ତମାନ ଇଂଲଣ୍ଡ ପଠାଯିବ, ଆପଣ ଯେତେବେଳେ ଇଂଲଣ୍ଡ ଯିବେ ସେତେବେଳେ ଆପଣ କ'ଣ ଏଇ ଯେଉଁ ଏଠି ଡଲାରର ବ୍ୟବହାର କରୁଛନ୍ତି, ଆପଣ କ'ଣ ଇଂଲଣ୍ଡରେ ଡଲାର ଦେଲେ ସେ କ'ଣ ଚାଲିବ? ସେ କହିଲେ ନା, କେବେ ନୁହେଁ, ସେଠି ତ ପାଉଣ୍ଡର ବ୍ୟବହାର ହୁଏ। ଠିକ୍ ଅଛି ସେଠ, ଆପଣ ଯଦି ସାଉଦି ଆରବକୁ ଯିବେ, ଆପଣ ଯଦି ସେଠି ଡଲାର କିମ୍ବା ପାଉଣ୍ଡର କାରବାର କରିବେ, ସେଠି କ'ଣ ଚାଲିବ? ସେ କହିଲେ ନା, କେବେ ନୁହେଁ, ସେଠି ମୋତେ ଦିନାରର ବ୍ୟବହାର କରିବାକୁ ପଡ଼ିବ। ଏଇଠି ଅଜଣା ବ୍ୟକ୍ତି ଜଣକ କହି ଉଠିଲେ, ଠିକ୍ ସେହିପରି ସ୍ୱର୍ଗକୁ ଆପଣ ଆପଣଙ୍କର ସବୁ ଧନ ସମ୍ପତ୍ତି ଯଦି ନେଇକି ଯିବେ, ତାହେଲେ ସେଠି ମଧ୍ୟ ଏଇ ଧନ ସମ୍ପତ୍ତି କାମରେ ଆସିବ ନାହିଁ। ସେଠି ଆପଣଙ୍କୁ ଏହାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଯେମିତି ଆପଣ ବିଭିନ୍ନ ସ୍ଥାନରେ ଆପଣଙ୍କୁ ସେହି ଅଞ୍ଚଳର ସେହିଭଳି ଅର୍ଥ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼େ ବା ବ୍ୟବହାର କରିବାକୁ ପଡ଼େ, ସେମିତି ଠିକ୍ ଆପଣ ଯେତେବେଳେ ସ୍ୱର୍ଗକୁ ଯିବେ, ସେହି ସ୍ୱର୍ଗରେ ଯେଉଁ କରେନ୍ସି ଚାଲେ, ଯେଉଁ ଅର୍ଥର ନେଣ ଦେଣ ହୁଏ, ତାହା ହେଉଛି ପୁଣ୍ୟ, ଭଲ ପାଇବା। ତେଣୁ ଆପଣ ଯଦି ପାରୁଛନ୍ତି ଜୀବନରେ ସେଇ କରେନ୍ସି ବା ସେଇ ଯେଉଁ ଅର୍ଥ ଯାହାକୁ ଆମେ ପୁଣ୍ୟ ବୋଲି କହନ୍ତି, ତାକୁ ଅର୍ଜନ କରନ୍ତୁ। ଏଇ ପୁଣ୍ୟ ଆପଣ ଅନ୍ୟକୁ ଭଲ ପାଇବାରେ, ଅନ୍ୟକୁ ସାହାଯ୍ୟ କରିବାରେ, ଅନ୍ୟକୁ ସହଯୋଗ କରିବାରେ
ଏବଂ ଅନ୍ୟର ଦୁଃଖରେ ଦୁଃଖୀ ହେବାରେ ଅନ୍ୟର ସୁଖରେ ସୁଖୀ ହେବାରେ ଅର୍ଜନ କରିପାରିବେ। ସେହି ପୁଣ୍ୟ ଯେତେବେଳେ ଆପଣଙ୍କ ପକେଟରେ ରହିବ ନା, ଆପଣ ଯେତେବେଳେ ସ୍ୱର୍ଗକୁ ଯିବେ ତାକୁ ହିଁ ଆପଣ ବ୍ୟବହାର କରି ଖୁସିରେ ରହିବେ। ତେଣୁ ଶ୍ରୋତାବନ୍ଧୁ, ଜୀବନ ସାରା ଆମେ ଅନେକ ପରିଶ୍ରମ କରନ୍ତି, ଅନେକ ଅର୍ଥ ରୋଜଗାର କରନ୍ତି, ଜୀବନ ସାରା ଆମେ ଖଟି ଚାଲନ୍ତି, କିନ୍ତୁ ଶେଷରେ ଆମେ ପାଆନ୍ତି କ'ଣ? ଯେତେବେଳେ ସ୍ୱର୍ଗକୁ ନିଏ, ବୈକୁଣ୍ଠକୁ ନିଏ, ସେତେବେଳେ ଆମେ ସେଠି କ'ଣ କରନ୍ତି ତାହା ପ୍ରାୟ ସମସ୍ତଙ୍କୁ ଅଜଣା। କିନ୍ତୁ ଜୀବନରେ ଯଦି ଆଜି ଆମେ ସ୍ନେହ ଟିକେ ବାଣ୍ଟିଥିବା, ଭଲ ପାଇବା ବାଣ୍ଟିଥିବା, ଲୋଭ ଛାଡ଼ି ଆମେ ଯଦି ତ୍ୟାଗକୁ ଆପଣେଇଥିବା, ଆମେ ଯଦି ସ୍ନେହକୁ ଆପଣେଇଥିବା, ଅନ୍ୟକୁ ସାହାଯ୍ୟ କରିଥିବା, ତାହେଲେ ଆମ ପାଖରେ ପୁଣ୍ୟର ଅନେକ ଅର୍ଥ, ଅନେକ କରେନ୍ସି ଆମ ପକେଟରେ ଏକାଠି ହୋଇଥିବ, ଯାହାକୁ ଆମେ ସେହି ସ୍ୱର୍ଗକୁ ଗଲେ ବ୍ୟବହାର କରିପାରିବା। ସେଇଥିପାଇଁ ଆମେ ସବୁବେଳେ କହୁଛୁ, ଭଲ ପାଇବା ଦିଅନ୍ତୁ, ଭଲ ପାଇବା ବାଣ୍ଟନ୍ତୁ ଏବଂ ପୁଣ୍ୟର ଅର୍ଥ ରୋଜଗାର କରନ୍ତୁ। ଆଉ ଏହି ପୁଣ୍ୟ ଅର୍ଜନ କରି ଦେଖାନ୍ତୁ ଏପରି କିଛି କି ଦୁନିଆ କରିବ ଆପଣଙ୍କୁ ଦେଖି। क्या लेके आया बंदे, क्या लेके जाए